ଜୟ ସୀତାରାମ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ 9ଟି ଗ୍ରହ ଏବଂ 12ଟି ରାଶି ବାବଦରେ ମୁଁ ଭିଡ଼ିଓଟି କରିଥିଲି। ଆପଣମାନେ ତାକୁ କିଛି ମାତ୍ରାରେ ଦେଖିଛନ୍ତି। ଦେଖି ଚାଲନ୍ତୁ, ଦେଖିଲେ ଆପଣ ବେସିକଟା ଜାଣିଲେ ସିନା ଆପଣ ଜାଣିପାରିବେ। ଆଜି ଯେଉଁ ଅଧ୍ୟାୟ ମୁଁ ଆରମ୍ଭ କରୁଛି, ଆପଣମାନଙ୍କ ଜାତକରେ ବିଭିନ୍ନ ପ୍ରକାର ଯୋଗ ରହିଛି। ଆଜି ଏହି ଯୋଗ, ସେ ଯୋଗ ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ବୁଧାଦିତ୍ୟ ଯୋଗ ବାବଦରେ କହିବି। ବୁଧ ଆଦିତ୍ୟ ଯୋଗ ରହିଲେ ସାଧାରଣ ପିଲାମାନେ ସରକାରୀ ଚାକିରି ପ୍ରତି ଇଣ୍ଟରେଷ୍ଟେଡ ହୁଅନ୍ତି ଏବଂ ସମ୍ମାନ ପ୍ରତି ଇଣ୍ଟରେଷ୍ଟେଡ ହୁଅନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପାଇଁ ଇଣ୍ଟରେଷ୍ଟେଡ ହୁଅନ୍ତି। ବୁଧ ହଉଛନ୍ତି ଜ୍ଞାନର ପ୍ରତୀକ, ବୁଧ ହଉଛନ୍ତି ବିଦ୍ୟାର ପ୍ରତୀକ, ବୁଧ ହଉଛନ୍ତି ଗାଣିତିକ ବିଦ୍ୟାର ପ୍ରତୀକ। ସେହିପରି ରବି ହଉଛନ୍ତି ମାନ ସମ୍ମାନ ପ୍ରତିଷ୍ଠାର ପ୍ରତୀକ, ରବି ହଉଛନ୍ତି ସରକାରଙ୍କ ପ୍ରତୀକ, ରବି ହଉଛନ୍ତି ପିତାଙ୍କ ପ୍ରତୀକ, ରବି ହଉଛନ୍ତି ସ୍ୱାସ୍ଥ୍ୟର ପ୍ରତୀକ, ରବି ହଉଛନ୍ତି ଚକ୍ଷୁର ପ୍ରତୀକ। ତେଣୁ ସାଧାରଣତଃ ବୁଧାଦିତ୍ୟ ଯୋଗ ରହିଲେ ଆପଣମାନଙ୍କୁ ଦେଖିବାକୁ ପଡିବ ବୁଧାଦିତ୍ୟ ଯୋଗ କେଉଁ ଭାବରେ ବା କେଉଁ ରାଶିରେ ହେଉଛି। ବୁଧାଦିତ୍ୟ ଯୋଗ ବୁଧ ଏବଂ ରବିଙ୍କ ମଧ୍ୟରେ ଦୂରତାକୁ ଦେଖିବାକୁ ପଡିବ, ଅଂଶବଳ ଦେଖିବାକୁ ପଡିବ। ସେହିପରି ନବାଂଶ କୁଣ୍ଡଳୀରେ ବୁଧଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡିବ। ଦେଖିଲେ ବୁଧାଦିତ୍ୟର ଆଦିତ୍ୟ ଯୋଗର ଶୁଭ ଫଳ ଆପଣଙ୍କ ଉପରେ ପଡିବ କି ନ ପଡିବ ତାର ରେଜଲ୍ଟ ମିଳିବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଛୋଟିଆ ଟିପ୍ ପ୍ରତିକାରଟି କହିଥିଲି ଯାଉଛି। ଯଦି ଆପଣଙ୍କ ଜାତକରେ ବୁଧାଦିତ୍ୟ ଯୋଗ ରହିଛି ବା ବୁଧକୁ ଆପଣ ବା ରବିଙ୍କ ବୁଧାଦିତ୍ୟ ଯୋଗର ସୁଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ପିତାମାନଙ୍କୁ, ଆପଣମାନଙ୍କର ବାପା ବା ପିତାଙ୍କୁ ସମ୍ମାନ କରନ୍ତୁ ଏବଂ ବାପାଙ୍କ ବୟସର ଲୋକ ବା ପିତୃତୁଲ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ବୁଧାଦିତ୍ୟ ଯୋଗର ଫଳ ମିଳିବ। ରହିଲି, ନମସ୍କାର। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମତେ ଫୋନ ମାଧ୍ୟମରେ ମେସେଜ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀ ଦେଖେଇବାକୁ ଚାହୁଁଛନ୍ତି ମୋ ସହିତ ଫୋନରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।